ଆରେ ଅବି ଅବି ଗାଁକୁ ଆସିଛି, ମାନେ ଏତେ ବଡ ବଡ ହେଇଗଲାଣି। ଆରେ କଥା କଣ କି, ମା ଖବର ଦେଇଥିଲେ ମା କୁଆଡେ ଆଉ ଘର କାମ କରିପାରୁନାହାନ୍ତି, ବୟସ ହେଇଗଲାଣି, ଆଣ୍ଠୁ ଗଣ୍ଠି ବାତ, ତେଣୁ କରି ମୋ ପାଇଁ ସେ ଝିଅଟିଏ ଦେଖିଥିଲେ। ତ ଗାଁକୁ ଆସିଲି, ମା ପଠେଇଥିବାରୁ ଯାଇଥିଲି ସେ ଝିଅଟିକି ଟିକେ ଦେଖିକି ଆସିଲି ଆଉ। ଆଚ୍ଛା ରଞ୍ଜନ ଭାଇ, ଝିଅଟି ଦେଖିବାକୁ କେମିତିକା? ଆରେ ଝିଅଟି ଦେଖିବାକୁ ଅଡ଼ଶୀ ଷୋଳଶୀ ଉର୍ବଶୀ କନ୍ୟାଟିଏ, ବୁଝିଲୁ ନା ବୁଲଠୁ? ଯେତେବେଳେ ଝିଅଟି ଚାହା କପ୍ ଧରି ମୋ ଆଡ଼କୁ ଆସିଲା, ମୁଁ ବହୁତ ଲାଜେଇ ଗଲି ରେ। ଆଉ ଲାଜେଇ ଲାଜେଇ ଚାହା କପ୍ଟି ତା ହାତରୁ ଆଣିଲା ବେଳକୁ ତା ଦେହରେ ଢଳି ଗଲା, ବୁଝିଲୁ ବୁଲଠୁ? ସାଙ୍ଗେ ସାଙ୍ଗେ ମୁଁ ଚମକି ପଡ଼ିଲି, ଆଉ ତା ତା ଲୁଗାରୁ ଚାହା ଝାଡୁ ଝାଡୁ କୁଞ୍ଚଟିକୁ ଘିଚି ଦେଲି। ଆଉ ତାପରେ ତାପରେ ଲାଜ ଲାଗୁଛି, ଟୋଟାଲ ଲଙ୍ଗଳା ମୁତୁରା। ରଞ୍ଜନ ଭାଇ ଭାଇ ଆଉ।